ହ୍ୟାଲୋ ସାଙ୍ଗମାନେ, welcome back my YouTube channel। ମୋ ଝିଅ ପାଇଁ ଆଜି ସ୍ପେଶାଲ୍ ଛତୁଆ ବନାଏ, ତ ତା ଦେହରେ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପକାଏ, ତାକୁ ମୁଁ ସେଇଟା ମୁଁ ସେୟାର କରୁଛି। ଚୁଡ଼ା, ମାନେ କିଛି ବାହାର ଜିନିଷ ଆଡ଼୍ କରେନି, ନିଜେ ଘରେ ହିଁ ସବୁ ଜିନିଷ ତିଆରି କରେ, ଯେମିତିକି ଚୁଡ଼ା, ବୁଟ, ମଖନ, ତାପରେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତ ଆପଣମାନେ ବି ନିଶ୍ଚିନ୍ତ ଏମିତି ବି ଏଇ ଛତୁଆଟାକୁ ବି ଛୋଟ ପିଲା ଖାଇପାରିବେ, ବଡ଼ ଲୋକମାନେ ବି ଖାଇପାରିବେ, ସମସ୍ତେ ଖାଇପାରିବେ। ଯେତେବେଳେ ଯାହାର ଇଚ୍ଛା ହେବ, ସମସ୍ତେ ଖାଇପାରିବେ। ତ ଚୁଡ଼ା ପରେ କାଜୁ ପକାଇଲି। କାଜୁ ମାନେ ଯେତିକି ଚୁଡ଼ା ତୁମେ ନେବ, ମନେକର 1 କେଜି ଚୁଡ଼ା ନେଲା, ତ ସେଥିରେ ସବୁ ଜିନିଷ 100 ଗ୍ରାମ ଲେଖା ହିଁ ପକାଇବ। କାଜୁ 100, ହେଉଛି ଆଲମଣ୍ଡ 100, ତ ତୁମେ ଯେକୌଣସି ପ୍ରକାର ମାନେ ଡ୍ରାଏ ଫ୍ରୁଟ୍ସ ନେଇପାର। ମୁଁ ଏଠି ପେସ୍ତା ବି ନେଇଛି। ତାପରେ ଏଠି ହେଉଛି ପମ୍ପକିନ୍ ମଞ୍ଜି ନେଇଛି। ତମେ ଯାହା ତୁମ ଇଚ୍ଛା ଅନୁସାରେ ତୁମେ ଯାହା ଡ୍ରାଏ ଫ୍ରୁଟ୍ସ ପକାଅ। ଯେତେ ଭଲ ଡ୍ରାଏ ଫ୍ରୁଟ୍ସ ପକାଇବ, ଯେତେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ପକାଇବ, ଛୋଟ ପିଲାମାନଙ୍କର ବ୍ରେନ୍ ସେତେ ଡେଭଲପମେଣ୍ଟ ହେବ। ତାପରେ କିଛି ବୁଟ, ତାପରେ ସୋଲା ବୁଟ, ଛଡ଼ା ବୁଟ ଆଣିଥିଲି, କିଛି ଗୁଜୁରାତି ବାସ୍ନା ପାଇଁ ପକାଇଦେବେ। ତ ଏସବୁ ଜିନିଷ ପକାଇକିନା ଗୋଟେ ଭଲ ସେ ଗୋଟେ ଭଲ ଛତୁଆ କରି ଛୋଟ ପିଲାଙ୍କୁ ଖାଇବାକୁ ଦେବେ ବି, ଆପଣମାନେ ବି ନିଶ୍ଚିନ୍ତ ଖାଇବେ। ଆକୁ ମୁଁ ତାକୁ ନିଜେ ହିଁ ଘରେ ବନାଏ, ମୋ ଝିଅ ଖାଏ। ତ ଆମ ଘରେ ମୋ ବାପା ବି ଖାଆନ୍ତି, ବୋଉ ବି କେତେବେଳେ କେମିତି ଖାଇଦିଅନ୍ତି। ମୁଁ ତ ଛତୁଆ ଖାଏନି, କହିବି କ'ଣ, ମୋତେ ଭଲ ଲାଗେନି ଛତୁଆ। ମୋ ଝିଅ ପାଇଁ ହିଁ ସ୍ପେଶାଲ୍ ଏ ଛତୁଆଟା ହିଁ ମୁଁ ବନାଏ। ଆଉ କିଛି ଗୁଜୁରାତି ବି ପକାଇବେ ବାସ୍ନା ପାଇଁ। ତ ହେଇଗଲା, ହେଉଛି ଏଇଟା ହେଉଛି ଆମର ଛତୁଆ ପ୍ରସ୍ତୁତ। ତ ଆପଣ ହେଉଛି ହେଉଛି ମାନେ ବିସ୍କିଟ୍ଟା ହେଉଛି ସୁଗାର ଫ୍ରି ବିସ୍କିଟ୍ଟା। ଏଇଟା ସୁଗାର ବହୁତ କମ୍ ଏଥିରେ, ଆଉ ଡାଇବେଟିସ୍ ଲୋକମାନେ ବି ଖାଇପାରନ୍ତି। ତ ବିସ୍କିଟ୍ ପକାଇଲେ ପକାଇବେ, ନହେଲେ ନାହିଁ, ଏଇଟା ଅପସନାଲ୍ ଅଛି। ଆପଣ ଇଏ ମାନେ ତୁମମାନଙ୍କ ଚଏସ୍। ମୋର ଏଇଟା ମୋତେ ପସନ୍ଦ ବୋଲି ମୁଁ ପକାଇଦେଲି। ବିସ୍କୁଟ୍ଟା କ'ଣ ଅଲଗା ଟାଇମ୍ରେ ଖାଇବ, ସେମିତି ଛତୁଆରେ ପକାଇଦେଲେ ସେ ଖାଇବେ ଖାଇବେ। ତ ଦେଖନ୍ତୁ, ମୋ ଝିଅର ଛତୁଆ ରେଡ଼ି ରେଡ଼ି ହେଇଗଲା ପୁରା। ଆକୁ ଆଉ ଚଲେଇବାକୁ ପଡ଼େନି, ଆଉ କଳକୁ ବି ପଠାଇବାକୁ ପଠେଇବାକୁ ସମୟ ହୁଏନି। ତ ସେଥିଲାଗି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ହିଁ କରିଦିଏ। ତ ଟିକେ ମାନେ ସାଙ୍ଗେ ସାଙ୍ଗେ କଣ୍ଟେନରରେ ଭରିବେନି। ମାନେ ଛତୁଆ କରିସାରିଲା ତ କିଛି ସମୟ ଫ୍ୟାନ୍ କିମ୍ବା ସେମିତି ରଖିଦେବ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଯାଇ କଣ୍ଟେନରରେ ପୂରେଇବେ, ନହେଲେ ସେ କଣ୍ଟେନର ତରଳି ଯିବ। ଅଲରେଡ଼ି ମୁଁ ମୁଁ ବି ଏଇଟା ଫେସ୍ କରିସାରିଛି। ଥରେ କ'ଣ ହେଇଛି, ମୁଁ ଛତୁଆ କରିଦେଲି, ସାଙ୍ଗେ ସାଙ୍ଗେ ପୂରେଇଦେଲି, ତ ସେ କଣ୍ଟେନର ପୁରା ଜଳିଗଲା, ମାନେ ତରଳିଗଲା। ତରଳିଲେ ଭଲ ନୁହଁ ନା। ତ ବାଏ ବାଏ।